ମଶା ଚୁପି ଚୁପି ଆସି କେତେବେଳେ କାମୁଡ଼ି ଦେଇ ଉଡ଼ିଯାଏ, ଅନେକ ସମୟରେ ଜଣା ପଡ଼େ ନା। ହେଲେ ପରେ ଯେବେ କାମୁଡ଼ିବା ସ୍ଥାନ ଲାଲ ପଡ଼ି ଫୁଲିଯାଏ ଏବଂ କୁଣ୍ଡେଇ ହୁଏ, ଜଣାପଡ଼େ ମଶା କାମୁଡ଼ିଛି ବୋଲି। ତେବେ କେବେ ଭାବିଛନ୍ତି ମଶା କାମୁଡ଼ିଲେ ଏମିତି କୁଣ୍ଡେଇ ହୁଏ କାହିଁକି? କ'ଣ ପାଇଁ? ଏହା ପଛର କାରଣ ହେଉଛି ମଶା ତାର ଷ୍ଟ୍ରମ୍ ପରି ଶୁଣ୍ଡ ମଣିଷ ତୋନ୍ଦ ଭିତରେ ପ୍ରବେଶ କରାଇ ରକ୍ତ ନଳୀକୁ ଚିହ୍ନଟ କରି ସେଥିରୁ ରକ୍ତ ଶୋଷିଥାଏ। ଯେହେତୁ ସେ ରକ୍ତକୁ ଖାଇଥାଏ, ରକ୍ତ ଶୋଷିବା ସମୟରେ ତାର ସାଲାମ୍ନା ଆମ ଶରୀର ଭିତରକୁ ଯାଇଥାଏ। ଏହି ସାଲାମ୍ନା ଆଣ୍ଟିକୁଲେଟ୍ ଥାଏ, ଯାହା ବ୍ୟକ୍ତିର ବ୍ଲଡ଼ ହେବା କିଛି ସମୟ ବନ୍ଦ କରିଦିଏ। କାରଣ ଯଦି ମଶା ରକ୍ତ ଶୋଷିବାରେ ବ୍ଲଡ଼ ହୋଇଯାଏ, ତେବେ ସେ ରକ୍ତକୁ ଶୋଷିପାରେ ନାହିଁ। ଏହା ଛଡ଼ା ଲାଲ ଥିବା ରାସାୟନିକ ତତ୍ତ୍ୱ ଲାଗି ମଣିଷ ଶରୀର ଆଲର୍ଜି ସୃଷ୍ଟି ହୋଇଥାଏ, ଆଉ ଶରୀର ଭିତରକୁ ବାହାରେ କିଛି ପ୍ରବେଶ କରିବା ଦ୍ୱାରା ହିଷ୍ଟୁଲିରିୟମ୍ ପ୍ରତିଭାବ କ୍ଷମତା ସକ୍ରିୟ ହୋଇ ଉଠେ। ଏହି ୟୁନିଭିଷ୍ଟିଟିୟମ୍ ଦ୍ୱାରା ରାସାୟନିକ ହିମାଷ୍ଟିକ୍ ପାଇଁ ସେ ସ୍ଥାନ ଫୁଲିଯାଏ। ଏହା ମଶା କାମୁଡ଼ିଥିବା ସ୍ଥାନ ରକ୍ତ ପ୍ରବାହ ସହିତ ରକ୍ତ କଣିକା ମାତ୍ରା ବଢ଼ାଇ ଦିଏ। ତେଣୁ ସ୍ଥାନ ଫୁଲିଯାଏ। ତା ସହ କାମୁଡ଼ିଥିବା ସ୍ଥାନ କୁଣ୍ଡେଇ ହୁଏ। କାରଣ ଏହି ହିଷ୍ଟମାଇକ୍ ହିଁ କାମୁଡ଼ିବା ସ୍ଥାନ ନିକଟସ୍ଥ ସବୁ ନର୍ଭକୁ ସିଗ୍ନାଲ ଦିଏ, ଆଉ ଏହି ନର୍ଭ ମସ୍ତିଷ୍କକୁ ସିଗ୍ନାଲ ପଠାଇଥାଏ। ଏହାପରେ ଯାଇ ଆମ ମଶା କାମୁଡ଼ୁଥିବା ଜଣାପଡ଼େ ଓ ମଶା କାମୁଡ଼ୁଥିବା ସ୍ଥାନ କୁଣ୍ଡେଇ ହୁଏ। ମଣିଷ ରକ୍ତ ପିଇବା ଲାଗି କାମୁଡ଼ିବ ବୋଲି ତ ସମସ୍ତେ ଭାବନ୍ତି, ତେବେ ପ୍ରକୃତ କଥା ହେଲା ସବୁ ମଶା କାମୁଡ଼ନ୍ତି ନାହିଁ। କେବଳ ମାଇ ମଶା ହିଁ କାମୁଡ଼ିଥାଏ, କାରଣ ମଣିଷର ଭିତରେ ଥିବା ନ୍ୟୁଟ୍ରି ମଶାର ଅଣ୍ଡା ତିଆରି କରିବାରେ ସାହାଯ୍ୟ କରିଥାଏ।